ଛେଡ଼ ସାଙ୍ଗମାନେ ଦେଖ ଏଇଠି ତାଳ ଖାଉଛନ୍ତି। ସାଙ୍ଗମାନେ ଆମ ଗାଁ ପିଲା ସବୁ ତାଳ ଖାଉଛନ୍ତି। ଦେଖ ଇଏ ହେଉଛନ୍ତି ଝୁଲିଆ ପିଇ ଯାଉଛନ୍ତି। ଇଏ ନାଳୁ ଖାଇବାରେ ପୁରା ଏକ। ଇଏ ବାଇନ ତାଳ ଏକାଥରେ ମାନେ ଚୋବେଇ ଖାଇଯାଉଛି। ଇଏ କାଟାପା ଇଏ କାଟାପା। ଇଏ ହଉଛି ଭାଇ ନିଧିଆର ସାନ ଭାଇ ଏ ମଣ୍ଟୁ। ଆଉ ଇଏ ଦେଖ ଭାଇ ତାଳ ଏଇନା ଗୋଟେ ହାତରେ ହାଣିଦବ ଆଉ କାତି ଦରକାର ହବନି। କାଟି ଦେ ରେ ମାଗେ କାଟିଲେ ମାନେ ନଷ୍ଟ କରୁଛୁ ବୋଲି ଗୋଟେ କହିବୁ ଏଟା କି ନବ ବୋଲି ଥିଲା ଖାଉନ। ଖାଲି ଭିଡିଓ କଲ୍ ଲାଗିବ ବୁଝିପାରୁନି। ଜଳ ବାହାରିଲାଣି ଆରେ ମୁଁ ଗୋଟେ ୟୁଟ୍ୟୁବ ଦେଇଦେଇଛି। ଟାଙ୍ଗି ଯାଇକି ଛାଡ଼ିଦେ ଯାହା ହଉଛି ଆଉ। ଭଲ ହେଇଛି ଏପଟେ ଆସିନି କହିବ ମୁଁ ମାଗି ନେବେ 100K ଫଲୋଅର 100K ପବନ ହେଇଗଲା। ତାଳ ହାଣୁଛନ୍ତି ଦେଖ। ଗାଡି ଦେଖିକି ତାଳ ହାଣୁଛନ୍ତି। ତାଳର ଗାଣ୍ଡି ମାରୁଛନ୍ତି ଛଡଉଛନ୍ତି ନୁହଁ। ଏଇଟା କୁହା ହୁଏ ଓଡ଼ିଆରେ ଦେଖନ୍ତୁ ତାଳର କେମିତି ଗାଣ୍ଡି ମାର ଭାଇରାଲ ହେଇଯିବ। ଆଉ ସଇ ମାରେ ତା ଭାଙ୍ଗିଗଲା। ମା ଝିଅକୁ ଆଉତି ଖେଳି ମା କାଲି ବଡ ଉଠେଇବ କହୁଛି ଏପଟେ ଉଠେ